ଜୟ ଜଗନ୍ନାଥ ନମସ୍କାର ସାଙ୍ଗମାନେ। ଏଇ ପରିବାଟା ତ ଓଡ଼ିଆରେ କହନ୍ତି ଜହ୍ନି, ଆଉ ଏଇଟା ହିନ୍ଦୀରେ କହନ୍ତି ତୋଡ଼ି ଆଉ ତୋରାଇ କହନ୍ତି, ଆଉ ଏଇଟାକୁ ରିଚ୍ ଗାର୍ଡ ବି କହନ୍ତି। ତେଣୁକରି ଏଇଟା ଆପଣ ଖାଉଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଘରେ ନିଶ୍ଚିନ୍ତ ବନାଏ, କାରଣ ଏଇଥିରେ ଅଛି ବହୁତ ଭାଇଟାମିନ୍ସ ଅଛି, ମିନେରାଲ୍ସ ଅଛି। ଖାସ୍ କରିକି ଏଇଟା ଯାହାର ଆଇରନ୍ ଡେଫିସିଏନ୍ସି ଥିବ ତା ପାଇଁ ବହୁତ ଭଲ। ଯୋଉମାନଙ୍କ ଆଇରନ୍ କମ୍ ହଉଥିବ ସେମାନେ ଏଇଟା ଖାଇଲେ ବହୁତ ଆପଣଙ୍କୁ ହେଲ୍ପ କରିବ। ଆଉ ଏଇଟା ଖାଇବା ବି ବହୁତ ଭଲ। ଏଇଟା ଗୋଟେ ଭେଜିଟେବୁଲ୍ସ। ଆପଣ ବନଉଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କେମିତି ବନାଏ ଦେଖନ୍ତୁ। ମୁଁ ଏଇଥିରେ ନା ଆପଣ ସୋରିଷ ମସଲା ଦେଲେ ହିଁ ଭଲ ଲାଗେ। ଆଉ ଆପଣ ନିହାତି ଘରେ ଯୋଉ ବନଉଛନ୍ତି ଗରମ ମସଲାଟା ଯେତେ କମ୍ ୟୁଜ୍ କରିବେ ଆମ ଶରୀର ପାଇଁ ଭଲ। ସେଥିପାଇଁ ତ କୁହାଯାଏ ଯେତିକି ମାନେ ଶରୀର ଭଲ ଥିଲେ ଦୁନିଆଟା ଭଲ। ସେଥିପାଇଁ ଆପଣ ତେଲ ମସଲା ବେଶୀ ନ ୟୁଜ୍ କରିକି ଯୋଉଥିରେ କମ୍ ତେଲ, ଏଇଟା ସୋରିଷ ମସଲା, ଏଥିରେ କମ୍ ତେଲ ହିଁ ୟୁଜ୍ କରିବାଟା ହିଁ ବେଟର। ତେଣୁକରି ମୁଁ ଏଇଟା କେମିତି କଲି, ଆଗ କାଟି କୁଟିକି ସଫା କରିଦେଇଥିଲି, ଧୋଇ ଦେଇକି ତାକୁ କାଟିଦେଲି। ତାପରେ ମୁଁ ଖାଲି ସୋରିଷ ଆଉ ନେଇଥିଲି ଲଙ୍କା ଆଉ ତା ସହିତ ରସୁଣ, ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟାକୁ କଣ କରିଦେଇଥିଲି, ଟିକେ ପିଆଜ ପକେଇକି, ତେଲ ପକେଇକି, ସୋରିଷ ପକେଇକି, ତାପରେ ଏଇଟାକୁ ପକେଇ ଦେଇଥିଲି, କଞ୍ଚା ମସଲାଟା ହିଁ ଦେଇଥିଲି। ମୁଁ ଆଗରୁ ବି କହିଥିଲି ଆପଣମାନଙ୍କୁ କଞ୍ଚା ମସଲାଟା ହିଁ ସୋରିଷରେ ଦିଆଯାଏ। ତେଣୁକରି ଏଇଟା ଦେଖିଲି ମୁଁ ଯେତେବେଳେ ପୁରା ବଏଲ୍ ହେଇଗଲା, ଦେଖିଲି ଆଳୁଟା ବଏଲ୍ ହେଇଗଲା, ତାପରେ ମୁଁ ଏଇଠି କଣ ଆଡ୍ କରିଥିଲି, ଏଇଟା ଯୋଉ ଜିନିଷଟା ମୁଁ ଆଡ୍ କରିଥିଲି ସେଇଥିରେ ହିଁ ଟେଷ୍ଟଟା ଭଲ ହୁଏ, ଯୋଉଟା କ୍ଷୀର ମୁଁ ଆଡ୍ କରିଥିଲି। ଆଉ ଦେଖନ୍ତୁ ଏତେ ଏତେ ଟେଷ୍ଟି ଲାଗେ ନା, ବହୁତ ବଢିଆ ଲାଗିବ, ଖାଇବାକୁ ବି ବଢିଆ ଲାଗିବ। ଭାତରେ ରୁଟି ଆପଣ ଯୋଉଥିରେ ବି ଏଇଟା ଖାଇପାରିବେ। ରହିଲି, ଧନ୍ୟବାଦ।